ଲାଗିଛି ଶହ ଶହ ପିଜୁଳି, ଅମୃତଭଣ୍ଡା ଓ କଦଳୀ ଗଛ। ଗଛଗୁଡ଼ିକ ଯେମିତି ହୃଷ୍ଟପୁଷ୍ଟ ହୋଇ ବଢ଼ିଛି, ଫଳ ବି ସେମିତି ଧରିଛି। ହେଲେ ଆପଣ ଯଦି ଭାବୁଥିବେ ଏସବୁ ୟୁରିଆ, ପଟାସ ଆଦି ସାରର କମାଲ, ତେବେ ଭୁଲ ଭାବୁଛନ୍ତି। କାରଣ ଏହି କୃଷି କ୍ଷେତ୍ରରେ ନା ମୁଠାଏ ରାସାୟନିକ ସାର ପଡ଼ିଛି, ନା ସିଞ୍ଚା ଯାଇଛି ବୁନ୍ଦାଏ ବି ରାସାୟନିକ କୀଟନାଶକ। କେବଳ ଗୋବର ଖତ, ଜିଆ ଖତ, ଗୋମୂତ୍ର ଓ ନିମ୍ବଜାତ ଦ୍ରବ୍ୟ ଆଦି ଜୈବିକ ପଦାର୍ଥର ପ୍ରୟୋଗରେ ଏଭଳି ଫସଲ ଯେ ସମ୍ଭବ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯାଜପୁର ଜିଲ୍ଲାର ବଡ଼ଚଣା ଅଞ୍ଚଳରେ ଏଠାରେ ଏଭଳି ଉନ୍ନତ ତଥା ଜୈବିକ କୃଷି ଫାର୍ମଟିଏ କରିପାରିଛନ୍ତି ମହିଳା ଉଦ୍ୟୋଗୀ ପ୍ରୀତିନନ୍ଦା ବରାଳ। ପିଜୁଳି ଆପଣ ବାହାରେ ମାର୍କେଟରେ ପିଜୁଳି ଦେଖିବେ ପାଣିଚିଆ, ଏଇଟା ଆମର କିନ୍ତୁ ପୁରା ଟେଷ୍ଟି ପିଜୁଳି। ଲୋକମାନଙ୍କର ଡିମାଣ୍ଡ ବି ବହୁତ ରହୁଛି। ଏ ପିଜୁଳି ଖାଇବା ଦ୍ୱାରା ଲୋକମାନେ ବି ଖୁସି ଅଛନ୍ତି। କିନ୍ତୁ ମିଠା ଅଛି ଭଲ, କିନ୍ତୁ ଆମେ ବାହାରେ ମାର୍କେଟରେ କିଣୁଛୁ ପାଣିଚିଆ ଲାଗୁଛି। କିନ୍ତୁ ଏଠୁ ଯେଉଁ ପିଜୁଳି ନେଉଛୁ ଆମର ମିଠା ଅଛି। ଗୋଟେ ଆମର ମଞ୍ଜି ଅଛି, ବିନା ମଞ୍ଜିବାଲା ଅଛି। ଯେଉଁଟା ବିନା ମଞ୍ଜି ସେଇଟା ଭଲ ଟେଷ୍ଟ ଅଛି। ବିନା ମଞ୍ଜିବାଲା ବି ଟିକେ ମଞ୍ଜି ରହୁଛି, ତାହା ବି ଅଛି, ଟେଷ୍ଟ ଅଛି, ଲୋକମାନଙ୍କର ବି ପସନ୍ଦ ରହୁଛି। କିଏ ଚାହୁଁଛି ମଞ୍ଜିବାଲା, କିଏ ବି ବିନା ମଞ୍ଜିବାଲା। ଲୋକଙ୍କର ଡିମାଣ୍ଡ ବି ରହୁଛି ପିଜୁଳି ଉପରେ, ଯେ ନାଇଁ ଆମେ ବାହାର ଠାରୁ ଆମକୁ ଏ ପିଜୁଳି ଭଲ ଟେଷ୍ଟ ଅଛି। ପିଜୁଳି ତ 30-40 କିଲୋ ଦେଖିକି ସିଜନ୍ ଅନୁଯାୟୀ ବାହାରୁଛି। ଅଫ୍ ସିଜନ୍ରେ ଅଳ୍ପ ବାହାରୁଛି, ସିଜନ୍ ଅନୁଯାୟୀ ଏବେ ପିଜୁଳି ଆମର ବାହାରୁଛି। ଡେଲି 30-40 କିଲୋ ପିଜୁଳି ଆମର ଯାଉଛି, ସେଲ୍ ମାର୍କେଟିଂ ଯାଉଛି। ଭୁବନେଶ୍ୱର, କଟକ, ଛତିଆ ସବୁଆଡ଼େ ସେଲ୍ ଚାଲିଛି। ଆମେ ଏଇ ଯେଉଁ ଗଛଟା ଲଗାଉଛୁ, ଆମର ଏଇଟା 70-75 ଦିନ ଭିତରେ ଆମର ଫଳ ଆସିଯାଉଛି। ଆଉ ଏଇ ଯେଉଁ ଭଣ୍ଡା ଗୁରା ଆମର ବାହାରୁଛି, ଆମର 2 କେଜି 3 କେଜି 2.5 କେଜି ପାଖାପାଖି ଆମର ଏଇଟା ବାହାରୁଛି, ଏଇ ଯେଉଁ ଭଣ୍ଡାଟା। ଆଉ ଏଇଟା ବି ଆମର ଗୋଟେ ଗୋଟେ ଅଛି ମଞ୍ଜି ଆସୁଛି, ଗୋଟେ ଗୋଟେ ବିନା ମଞ୍ଜିର ବି ଭଣ୍ଡା ଆମର ବାହାରୁଛି ଆ ଦେହରୁ। ଏ ଭଣ୍ଡାଟା ବି ବହୁତ ଆମର ରହୁଛି, ମାନେ ମିଠା ବି ରହୁଛି ଟେଷ୍ଟ, ମାନେ ଲୋକଙ୍କର ଡିମାଣ୍ଡ ବି ରହୁଛି ଏ ଭଣ୍ଡାରେ। ଆମେ ବାହାରୁ ଯେଉଁ ମାର୍କେଟ ଯେଉଁ ଭଣ୍ଡା କିଣୁଛୁ, ସେଇଟା କ'ଣ ପାଣିଚିଆ ଲାଗୁଛି, ଏତେ ମିଠା ବି ନାହିଁ। ଆଉ ଆମର ଏ ଭଣ୍ଡାଟା ଲୋକ ଯିଏ ଥରେ ଖାଇଛି ମାନେ ସେକେଣ୍ଡ ଟାଇମ୍ ସେ ମାନେ ଏଇଟା ଖାଇବାକୁ ଚାହିଁବ। ଏଇ ଯେଉଁ ଭଣ୍ଡାଟା ଆମର ମାନେ ଭଲ ମିଠା ବି ରହୁଛି, ଆର ଟେଷ୍ଟ। ଲୋକଙ୍କ ଡିମାଣ୍ଡ ବି ଖୋଜୁଛନ୍ତି, ଲୋକ ନେଇକି ଆମକୁ ଏଇ ଭଣ୍ଡାଟା ଦରକାର। ଏଇଟା ବି ମାନେ ପଚୁନି, କଞ୍ଚାଟା ବି ଆମେ ନେଲେ ଏଇଟା ମିନିମମ୍ ଆମର 15-20 ଦିନ ବି ଏଇଟା ବି ରହୁଛି। ପାଚିଲା ହେଉ ଭଣ୍ଡା ହେଉ, ଏଇଟା ନଷ୍ଟ ହେଉନି। ପୁରା କିଆରିରେ ବୁନ୍ଦା ଜଳସେଚନ ପାଇଁ ପାଇପ୍ ବିଛା ଯାଇଛି। ତା ସାଙ୍ଗକୁ ଅମୃତଭଣ୍ଡା କିଆରି ମାଟିକୁ ପ୍ଲାଷ୍ଟିକ ଚଦରରେ ଘୋଡ଼ାଇ ଆଚ୍ଛାଦନ ବା ମଲ୍ଚିଂ କରାଯାଇଛି। ଏସବୁ ଫଳରେ ମାଟିର ଆର୍ଦ୍ରତା ବଜାୟ ରହୁଛି, ନିୟନ୍ତ୍ରିତ ଜଳସେଚନ ହୋଇପାରୁଛି ଏବଂ ଘାସ ସମସ୍ୟାର ବି ସମାଧାନ ହୋଇପାରିଛି। ମାଙ୍କଡ଼, ବାଦୁଡ଼ି ଓ ପକ୍ଷୀ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ସୋଲାର ବ୍ୟବସ୍ଥା ଥିବା ଜନ୍ତୁ ଘଉଡ଼ା ମେସିନ୍ ଲାଗିଛି। ପିଜୁଳି ଓ ଅମୃତଭଣ୍ଡା ଆଦି ଗଛ ଭିତରେ ଅନ୍ତ ଫସଲ ଭାବେ ସପୁରି ଲଗାଯାଇଥିବାରୁ ଓ ମଝିରେ ମଝିରେ ମହୁ ବାକ୍ସ ବସିଥିବାରୁ ସେଥିରୁ ମଧ୍ୟ ରୋଜଗାର ମିଳୁଛି। ପ୍ରୀତିନନ୍ଦାଙ୍କର ଏହି ବିଶାଳ ଫାର୍ମରେ ପିଜୁଳି, ଅମୃତଭଣ୍ଡା ଓ କଦଳୀ ସହିତ ଆହୁରି ଅନେକ ପ୍ରକାର ଫଳ ଓ ପନିପରିବା ଚାଷ ହେଉଥିବା ବେଳେ ସେସବୁ ଯାଜପୁର ସହ କଟକ ଓ ଭୁବନେଶ୍ୱରକୁ ବି ବିକ୍ରି ପାଇଁ ଯାଉଛି। ତେବେ ସ୍ଥାନୀୟ ଲୋକଙ୍କୁ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟପ୍ରଦ ଅର୍ଗାନିକ ଫଳ ଓ ପରିବା ଯୋଗାଇବା ପାଇଁ ନିଜ ଫାର୍ମ ନିକଟରେ ସେ ଏକ ଛୋଟ ଷ୍ଟଲ୍ ଖୋଲିଛନ୍ତି। ଏହି ଷ୍ଟଲ୍ ମଧ୍ୟ ଦେଖିବା ଭଳି ହୋଇଛି। ଫଳ ଓ ପରିବାକୁ ସତେଜ ରଖିବା ପାଇଁ ଏଥିରେ ଶୀତଳୀକରଣ ବ୍ୟବସ୍ଥା ଥିବାବେଳେ ମାତ୍ର କେଇ ମିନିଟ୍ ଭିତରେ ରାସ୍ତା କଡ଼ରେ ଏହାକୁ ତିଆରି କରି ହେଉଛି ଏବଂ ଜିନିଷ ବିକ୍ରି ସରିଲେ ପୁଣି ସବୁକିଛିକୁ ଅଲଗା କରି ଘରକୁ ନେଇଯାଇ ହେଉଛି। ମାର୍କେଟିଂ ଆମର ପରିବା ସହିତ ଆମେ ବି ଭଣ୍ଡା ବି ଆମେ ଦେଉଛୁ। ଆମର ଭୁବନେଶ୍ୱର ଯାଉଛି ପରିବା, ତା ଦେହରେ ବି ଆମର ଭଣ୍ଡା ଦେଉଛୁ। କଟକ ଯାଉଛି ପରିବା, ତାକୁ ବି ଆମେ ପାଚିଲା ଭଣ୍ଡା, କଞ୍ଚା ଭଣ୍ଡା ଆମେ ଦେଉଛୁ। ଆମର ଏଠି ବି ଯେଉଁ ମାର୍କେଟିଂ ଆମର ଦୋକାନ ଅଛି, ତା ଦେହରେ ବି ଆମେ ରଖୁଛୁ। ଲୋକଙ୍କର ବି ଡିମାଣ୍ଡ ରହୁଛି, ଭଣ୍ଡା ମାନେ ଟେଷ୍ଟ ରହୁଛି। ସେମାନେ ବାହାରୁ କିଣିବା ଠାରୁ ଏଇ ଯେଉଁ ଭଣ୍ଡା, ଯେଉଁମାନେ ଅର୍ଗାନିକ୍ ଭଣ୍ଡା ଖାଉଛନ୍ତି, ସେମାନେ ଜାଣିପାରୁଛନ୍ତି ତାର ଟେଷ୍ଟ କେମିତି, ଆର ଟେଷ୍ଟ କେମିତିଆ। ଯାଜପୁର ବଡ଼ଚଣାର ଏହି ଜୈବିକ ଫାର୍ମରେ ଚାଷ ପଦ୍ଧତି ଓ ଆଧୁନିକୀକରଣ ସ୍ଥାନୀୟ ଅଞ୍ଚଳର ଅନ୍ୟ ଚାଷୀଙ୍କୁ ବି ପ୍ରେରଣା ଯୋଗାଉଛି ପାରମ୍ପରିକ ପଦ୍ଧତି ବଦଳରେ ସମୟ ସହିତ ତାଳ ଦେଇ କିଛି ନୂଆ ଆପଣେଇବାକୁ।